ବାବା ଜେଲ୍ ଭିତରେ ଥିଲେ, ମୁଁ ଆଗ ଥିଲି ଜେଲ୍ ଭିତରେ ରାକେଶ ଟିକେଦାର ଆଟାକରେ। ତାପରେ ବାବା ଆସି ପହଞ୍ଚିଲେ ମୁଁ ବାହାରିବାର ଗୋଟେ ଦିନ ପୂର୍ବରୁ। ତାହେଲେ ମୁଁ ଜାଣିଲି ଯେ ବାବା ଆସୁଛନ୍ତି, ତ ଦେଖା କଲି। ଦେଖା କଲା ପରେ ବାବା ସେତେବେଳେ ମୌନ ଥିଲେ, ମୌନ ଥିଲା ବେଳେ ମୋତେ ଗୋଟେ ଚିଠି ଲେଖିକି ଦେଇଥିଲେ, ଯେଉଁ ଚିଠି ଦିଆହେଇଥିଲା ମିଡ଼ିଆକୁ। ଯେ ଚିଠି ଲେଖି ଦେଇଥିଲେ ଯେ ମୋତେ ମୋତେ ଯେହେତୁ ଯୋଗୀ ନରସିଂହ, ଆମର ଯୋଗୀ ଆଦିତ୍ୟନାଥଙ୍କ ସହିତ ଫଟୋ ଅଛି, ତ ସେଥି କାହିଁ ଫଟୋ ଉଠେଇଛ ତାଙ୍କ ସହିତ, ସେଇଟା ପଚାରିଥିଲେ। ତାପରେ ସେଥିପାଇଁ ପୋଲିସ ପଚାରିଛନ୍ତି। ତାପରେ ବାବାଙ୍କୁ ପାଗଳ କରିଦେବାର ଯୋଜନା ରଖିକି ଏଠିକି କଟକ, ଯେହେତୁ ପୁରୀ ଜେଲ୍ରେ ମେଡ଼ିକାଲ ସୁବିଧା ନାହିଁ, ଏଠି ମେଡ଼ିକାଲ ସୁବିଧା ଅଛି ବୋଲି ଜେଲ୍ ଚୌଦ୍ୱାର ଜେଲ୍କୁ ପଠାଇଥିଲେ। ତ ସେଠି ମୁଁ ଥିଲି, ଖବର ଜାଣିଗଲି। ଆଉ ଯଦି ମୁଁ ବାହାରକୁ ଆସିଲା ପରେ ଖବର ନ କହିଥାନ୍ତି, ତାହେଲେ ହୁଏତ ଆଜି ବାବାଙ୍କୁ ପାଗଳ କରିଦେଇଥାନ୍ତେ ଏଇଠି ରଖିକି। ଖବର ଜଣାଇ ଦେଲା ପରେ ଆମ ଦେବସେନା ଭାଇମାନଙ୍କ ସହିତ ମିଶି, ଆଉ ବାବାଙ୍କ ସମ୍ପର୍କୀୟଙ୍କ ସହିତ ମିଶି, ବାବାଙ୍କ ସମର୍ଥକମାନଙ୍କ ସହିତ ମିଶି, ଆମେ ସମସ୍ତେ ଏକଜୁଟ ହୋଇ ଓକିଲଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ବେଲ୍ କରିବା ପାଇଁ ବ୍ୟବସ୍ଥା ଚଲାଇଲୁ। ତାପରେ ତାଙ୍କୁ ପାଗଳ କରିଦେବା ପାଇଁ ଯୋଜନା କାହିଁକି ଚଲାଯାଇଛି, ଆଉ ଯଦି ସିଏ କିଛି, ସେ ଜଣେ ନାଗା ସାଧୁ, ସେ ତାଙ୍କ ନିଜର ପିଣ୍ଡ ଦେଲା ପରେ ସେ ସାଧୁ ହେଉଛନ୍ତି, ତ ଜଣେ ସାଧୁଙ୍କୁ କେଉଁଥିପାଇଁ ସେ ଯଦି କିଛି କହୁଛନ୍ତି, ଯଦି ସେ ପାଗଳ ତାହେଲେ ତାଙ୍କୁ ଛାଡ଼ି ଦିଅ ନା, ସେ ତାଙ୍କର ବୁଲନ୍ତୁ, କ'ଣ କୁହନ୍ତୁ, ତମକୁ କାହିଁ ବାଧୁଛି। ଯଦି ସେ କିଛି ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ନହେଲେ ଆମର ଧର୍ମଗୁରୁମାନେ ଅଛନ୍ତି, ତାଙ୍କୁ ବସେଇ ତର୍ଜମା କରାଯାଉ, ତର୍କ ବିତର୍କ କରାଯାଉ। ଏସବୁ କରିବା ପରିବର୍ତ୍ତେ ଗୋଟେ ନାଗା ସାଧୁଙ୍କୁ କ'ଣ ପାଇଁ ଜେଲ୍ ଦଣ୍ଡ ଦିଆଯାଉଛି? ସେ ସବୁକିଛି ତ୍ୟାଗ କଲା ପରେ ଗୋଟେ କପଡ଼ା ଖଣ୍ଡେ ପିନ୍ଧି ନାଗା ସାଧୁ ହେଲା ପରେ ତାଙ୍କୁ ଜେଲ୍ ଦଣ୍ଡ ଦେବାଟା କେତେ ଦୂର ଠିକ୍? ସରକାରଙ୍କ ପାଖରେ ଏଇଟା ପ୍ରଶ୍ନ, ପ୍ରଶାସନ ପାଖରେ ଏତିକି ପ୍ରଶ୍ନ, ଆମର ଆଉ କିଛି ନାହିଁ।